ବବି ମିଶ୍ରଙ୍କ ପୁଅକୁ ନେଇ ଓଡ଼ିଶା ଫେରିଲେ କୋଏଲ ବାନାର୍ଜୀ। ତାହେଲେ ଆପଣମାନେ ଜାଣିଥିବେ କି 2020 ମସିହାରେ କୋଏଲ ବାନାର୍ଜୀ ଓ ବବି ମିଶ୍ରଙ୍କ ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ପରେ ସବୁଦିନ ପାଇଁ କଲିକତାକୁ ଚାଲି ଯାଇଛନ୍ତି କୋଏଲ ବାନାର୍ଜୀ। ଆଉ କଲିକତାକୁ ଯିବା ପରେ ତାଙ୍କର ସେଠାରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଆଉ ଏହାପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତ ଦ୍ୱିତୀୟ ବିବାହ ପରେ ଏବେ ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହୁଛନ୍ତି କୋଏଲ ବାନାର୍ଜୀ। ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଜଣେ ଡାଇରେକ୍ଟର। ତାହେଲେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବା ବେଳେ ସେ ତାଙ୍କୁ ଭଲ ପାଇଥିଲେ ଆଉ ତାଙ୍କରି ପାଇଁ ହିଁ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ତ ଆପଣମାନେ ଜାଣିଥିବେ କୋଏଲ ବାନାର୍ଜୀ 2012 ମସିହାରେ ବଙ୍ଗଳା ଇଣ୍ଡଷ୍ଟ୍ରିରୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଗୋଟିଏ ସିନେମା କରିବା ପାଇଁ। ଆଉ ଏହାପରେ ସୁଟିଂ ସେଟ୍ରୁ ଭଲ ପାଇ ବବି ମିଶ୍ରଙ୍କୁ ସେ ବାହା ହୋଇଥିଲେ। ଦୀର୍ଘ ଦିନ ଧରି ସେ ଦୁହେଁ ଏକାଠି ଚଳିଥିଲେ। 2012 2019 ମସିହା ପର୍ଯ୍ୟନ୍ତ ଦୁହେଁ ଏକାଠି ଚଳିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି କଲିକତାକୁ ଚାଲିଯାଇଥିଲେ। ଆଉ 2020 ମସିହାରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଡିଭୋର୍ସ ପରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବହୁତ ଭଲ ପାଉଥିବାର ବି ଦେଖାଦେଇଛନ୍ତି। ତ ଏବେ ପୁଣି ଥରେ ବବି ମିଶ୍ରଙ୍କ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି କୋଏଲ ବାନାର୍ଜୀ। ଆଉ ନିଜର କୁନି ପୁଅଙ୍କୁ ଧରି ଓଡ଼ିଶା ଆସିଛନ୍ତି କୋଏଲ ବାନାର୍ଜୀ। ତାହେଲେ ଏୟାରପୋର୍ଟରେ କୋଏଲ ବାନାର୍ଜୀଙ୍କୁ ଦେଖିବାକୁ ମିଳିଛି। କୁନି ପୁଅଙ୍କ ସହିତ ନଜର ଆସିଛନ୍ତି କୋଏଲ ବାନାର୍ଜୀ। ତ ଏବେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି କୋଏଲ। ସାଙ୍ଗରେ ସ୍ୱାମୀ ବି ମଧ୍ୟ ତାଙ୍କର କାମ କରୁଥିବାର ଦେଖାଦେଇଛନ୍ତି। ତ ଏବେ କୋଏଲ ବାନାର୍ଜୀ ଅଭିନୟ କରିବା ସହିତ କୁନି ପୁଅକୁ ସମ୍ଭାଳୁଥିବାର ବି ଦେଖାଦେଇଛନ୍ତି। ତ ଏବେ ବବି ମିଶ୍ର ଡିଭୋର୍ସ ହେଲା ପରେ ବି ମଧ୍ୟ କୋଏଲ ବାନାର୍ଜୀଙ୍କୁ ସବୁବେଳେ ଭଲ ପାଉଥିବାର ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ବବି ମିଶ୍ର ସବୁବେଳେ କୋଏଲ ବାନାର୍ଜୀ ଖୁସିରେ ରୁହନ୍ତୁ ବୋଲି କହିଆସିଛନ୍ତି।